ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ସାମାଜିକ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ମୋଟ 10ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡର ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। ଏକ ପଦରେ ପ୍ରକାଶ କର। 1 ନମ୍ବର ପ୍ରଶ୍ନ, ଯେଉଁ ବୃତ୍ତିଧାରୀ ଜାଲ ବ୍ୟବହାର କରିଥାଏ? ଯେଉଁ ବୃତ୍ତିଧାରୀ ଜାଲ ବ୍ୟବହାର କରିଥାଏ? ସଠିକ୍ ଉତ୍ତର ହେଉଛି କେଉଟ। 2 ନମ୍ବର ପ୍ରଶ୍ନ, ଆମର ପ୍ରଥମ ସଭ୍ୟତା? ଆମର ପ୍ରଥମ ସଭ୍ୟତା? ସଠିକ୍ ଉତ୍ତର ହେଉଛି ସିନ୍ଧୁ ସଭ୍ୟତା। 3 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା? କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା? ସଠିକ୍ ଉତ୍ତର ହେଉଛି ସିନ୍ଧୁ। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା। 4 ନମ୍ବର ପ୍ରଶ୍ନ, ଯେଉଁ ଖାଦ୍ୟ ଶସ୍ୟରୁ ଅଟା ମିଳିଥାଏ? ଯେଉଁ ଖାଦ୍ୟ ଶସ୍ୟରୁ ଅଟା ମିଳିଥାଏ? ସଠିକ୍ ଉତ୍ତର ହେଉଛି ଗହମ। ଗହମ ଖାଦ୍ୟ ଶସ୍ୟରୁ ଅଟା ମିଳିଥାଏ। 5 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ? ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। 6 ନମ୍ବର ପ୍ରଶ୍ନ, 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଆଦିମ ମଣିଷ ଯାହାଦ୍ୱାରା ନଦୀ ପାର ହେଉଥିଲା? 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଆଦିମ ମଣିଷ ଯାହାଦ୍ୱାରା ନଦୀ ପାର ହେଉଥିଲା? ସଠିକ୍ ଉତ୍ତର ହେଉଛି ଭେଳା। 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଆଦିମ ମଣିଷ ଭେଳା ସାହାଯ୍ୟରେ ନଦୀ ପାର ହେଉଥିଲେ। 7 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ପୂର୍ବ ଦିଗରେ ଥିବା ଜଳଭାଗ? ଆମ ରାଜ୍ୟର ପୂର୍ବ ଦିଗରେ ଥିବା ଜଳଭାଗ? ସଠିକ୍ ଉତ୍ତର ହେଉଛି ବଙ୍ଗୋପସାଗର। 8 ନମ୍ବର ପ୍ରଶ୍ନ, ଯେଉଁ ଫସଲରୁ ଆମେ ତେଲ ପାଇଥାଉ? ଯେଉଁ ଫସଲରୁ ଆମେ ତେଲ ପାଇଥାଉ? ସଠିକ୍ ଉତ୍ତର ହେଉଛି ତୈଳବୀଜ। ତୈଳବୀଜ ଫସଲରୁ ଆମେ ତେଲ ପାଉ। 9 ନମ୍ବର ପ୍ରଶ୍ନ, ଲୋକମାନେ ଯେଉଁ ସବୁ କାର୍ଯ୍ୟ କରି ପରିବାର ଚଳାନ୍ତି? ଲୋକମାନେ ଯେଉଁ ସବୁ କାର୍ଯ୍ୟ କରି ପରିବାର ଚଳାନ୍ତି? ସଠିକ୍ ଉତ୍ତର ହେଉଛି ବୃତ୍ତି। 10 ନମ୍ବର ପ୍ରଶ୍ନ, କାଠ କାମ କରୁଥିବା ବୃତ୍ତିଧାରୀ? କାଠ କାମ କରୁଥିବା ବୃତ୍ତିଧାରୀ? ସଠିକ୍ ଉତ୍ତର ହେଉଛି ବଢ଼େଇ। କାଠ କାମ କରୁଥିବା ବୃତ୍ତିଧାରୀ ହେଉଛନ୍ତି ବଢ଼େଇ। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।